এই ଭିଡ଼ିଓଟି ନିଶ୍ଚିନ୍ତ ଭାବରେ କେବଳ ମହିଳା ଓ ଝିଅମାନଙ୍କର ବହୁତ ହି କାମରେ ଆସିବ। ସମୟ ଦେଇ ଥରେ ନିଶ୍ଚୟ ଶୁଣନ୍ତୁ। ନମସ୍କାର, ମୁଁ ପ୍ରିୟା। ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ପିଲାଙ୍କୁ ରନ୍ଥା କାଶ ହେଉଛି, ଯେପରିକି କାଶ ପ୍ରାୟ ଲାଗିକି ରହୁଛି ଏବଂ ବାନ୍ତି କରିବା ଯାଏଁ କାଶ ହେଉଛି, ତେବେ ତେଜପତ୍ରକୁ ଫିଙ୍କା କରିକି ଟାଣନ୍ତୁ ଏବଂ ଲୁଣକୁ ନିଆଁରେ ପୋଡ଼ିକି ଅଳ୍ପ କରି ଖାଆନ୍ତୁ। ଏମିତି ଦିନକୁ 3 ଥର କରନ୍ତୁ, ଦେଖିବେ କାଶ ଭଲ ହେଇଯିବ। ହାତରେ ପାଣି ଯାଦୁ ହେଲେ ଲିମ୍ବ ପତ୍ର ରସରେ ଖଇର ଘୋରି ଲଗାଇଲେ ହାତରେ ଯାଦୁ ଭଲ ହୋଇଯାଏ। ହାତ ଏବଂ ପାଦ ପୋଡ଼ୁଥିଲେ ମଞ୍ଜୁଆତି ପତ୍ରକୁ ବାଟି ଲଗାଇଲେ ପୋଡ଼ାଜଳା ଭଲ ହୋଇଯାଏ। ଝିଅ କିମ୍ବା ସ୍ତ୍ରୀ ଲୋକମାନଙ୍କର ଯଦି ବୟସ ଅନୁଯାୟୀ ସ୍ତନର ବୃଦ୍ଧି ହୋଇନଥାଏ, ତେବେ ଡାଳିମ୍ବ ଚେରକୁ ବାଟି ସୋରିଷ ତେଲରେ ମିଶାଇ ସେ ଜାଗାରେ ମସାଜ କଲେ ଆପଣଙ୍କର ସ୍ତନ ବୃଦ୍ଧି ହୋଇଯାଇଥାଏ। ଧଳା ମନ୍ଦାର ଫୁଲକୁ କାଳି ଗାଈ କ୍ଷୀରରେ ବାଟି କିଛି ଦିନ ସ୍ତନରେ ଲେପନ କଲେ ସ୍ତନ ସ୍ଥୂଳ ଏବଂ କଠିନ ହୋଇଥାଏ। ସ୍ତନରେ ଯଦି କ୍ଷୀର ହେଉନଥାଏ, ତେବେ ଯେକୌଣସି ଶନିବାର ଦିନ ପ୍ରତ୍ୟେକ ଦିନ ସେହି ମୁଥାକୁ ବାଟି ସ୍ତନରେ ଲଗାଇଲେ କ୍ଷୀରର ବୃଦ୍ଧି ହୋଇଥାଏ। ଯଦି ସବୁବେଳେ ଆପଣଙ୍କୁ ସାପର ଭୟ ଲାଗିକି ରୁହେ, ତେବେ ବେଗୁନିଆ ଚେର ଆଣି ଘରେ ରଖନ୍ତୁ। ସାପ ଘରେ ଆଉ ପଶିବ ନାହିଁ କି ଆପଣଙ୍କୁ ଆଉ ଭୟ ଲାଗିବ ନାହିଁ। ଆଷାଢ଼ ଶୁକ୍ଳପକ୍ଷ ରବିବାର ଦିନ ଈଶ୍ୱର ଜଟା ଚେର ଆଣି ହାତରେ ବାନ୍ଧିଲେ ସାପ ପାଖ ପଶିବ ନାହିଁ। ସର୍ଦ୍ଦି ଥଣ୍ଡା ଲାଗିକି ରହୁଥିଲେ ତୁଳସୀ ପତ୍ର, ଅଦା ରସ ଓ ମହୁ ପ୍ରତ୍ୟେକରୁ 1 ଚାମଚ ମିଶାଇ ଦିନକୁ ଦୁଇଥର ପିଇଲେ 3-4 ଦିନ ଭିତରେ ସର୍ଦ୍ଦି ଛାଡ଼ିଯିବ। ଯଦି ଆପଣଙ୍କୁ ଶ୍ୱାସ ହୋଇଥାଏ, ତେବେ ଯେଉଁ ଗାଈ ପ୍ରଥମ ଥର ପ୍ରସବ କରୁଥିବ, ତା'ର ପ୍ରଥମ କଷ କ୍ଷୀର ଆଣି ରୋଗୀକୁ ପିଆଇଲେ ଶ୍ୱାସ ଏକାଥରକରେ ଭଲ ହୋଇଯାଏ। ଲାଜକୁଳି ଲତା ଚେର ପାଟିରେ ଚୋବେଇ ଏବଂ ଖଣ୍ଡେ ଅଣ୍ଟାରେ ବାନ୍ଧି ମହୁ ସଂଗ୍ରହ କଲେ ମହୁମାଛି ଆଉ କାମୁଡ଼ିବେ ନାହିଁ। ଯେଉଁ ଗାଈ ମାରୁଥାଏ ଏବଂ ଦୁଷ୍ଟ ହୋଇଥାଏ, ତେବେ ଲାଜକୁଳି ଲତାର ଚେର ଗାଈର ପଘାରେ ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କର ଭାତୁଡ଼ି ହୋଇଥାଏ, ତେବେ ସଜନା ରସରେ ଲୁଣ ମିଶାଇ ଭାତୁଡ଼ିରେ ଲଗାଇଲେ ଭାତୁଡ଼ି ଭଲ ହୁଏ। ଯଦି ବ୍ରଣ ହୋଇ ବହୁତ କଷ୍ଟ ହେଉଥାଏ ଏବଂ ପାଚୁ ନଥାଏ, ତେବେ ଗାଈର ଗୋବରକୁ ଗରମ କରି ଲଗାଇଲେ ବ୍ରଣ ଫାଟି ଯାଇଥାଏ। ଅଁଳାକୁ ଲେମ୍ବୁ ରସରେ ବାଟି ମୁଣ୍ଡରେ ଲଗାଇଲେ ଚୁଟି ବଢ଼ିଥାଏ ଏବଂ ଲମ୍ବା ହୋଇଥାଏ। କୁଆ ମଇଦା ପତ୍ରର ରସକୁ ମୁଣ୍ଡରେ ଲଗାଇଲେ ଚୁଟି ଉପୁଡ଼ିବା ଦୂର ହୋଇଥାଏ। ଯଦି ପିଲାମାନଙ୍କର କାନ୍ଦୁରା ରୋଗ ହୁଏ, ତେବେ ପିଲା ଶୋଇଥିବା ଖଟରେ ମୟୂର ପୁଞ୍ଛ ଘଷିଲେ ବା ମୟୂର ପୁଞ୍ଛ ରଖିଲେ କାନ୍ଦୁରା ରୋଗ ଭଲ ହୁଏ। ଯଦି ଦେହରୁ ଝାଳ ବାହାରି ଦୁର୍ଗନ୍ଧ କରୁଛି, ତେବେ ପାଣିରେ ଫିଟିକିରି ମିଶାଇ କରି ଡେଲି ଗାଧାନ୍ତୁ। ଯଦି ଚୁଟି ବଢ଼ୁନଥାଏ, ତେବେ ଚୁଟିରେ ଘରେ ମରାଯାଇଥିବା ନଡ଼ିଆ ତେଲ ଲଗାଇ 5ରୁ 6 ଘଣ୍ଟା ପରେ ଚୁଟିକୁ ଧୋଇ ଦିଅନ୍ତୁ। ଏମିତି ମାସକୁ ଦୁଇଥର କରନ୍ତୁ। ଯଦି ମାସିକ ଋତୁସ୍ରାବ ଅନିୟମିତତା ହେଉଛି, ତେବେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ଝାଡ଼ୁ ସବୁବେଳେ ନଇଁକି କରନ୍ତୁ। ଛିଡ଼ା ହୋଇକି ଝାଡ଼ୁ କଲେ ଜଲ୍ଦି ବୁଢ଼ାବୁଢ଼ୀ ହେବାର ଚାନ୍ସ ଥାଏ। ଅଣ୍ଟା ଯନ୍ତ୍ରଣା ହେଉଥିଲେ ନଡ଼ିଆ ତେଲରେ ରସୁଣକୁ ଫୁଟାଇ ଅଣ୍ଟାରେ ମାଲିସ କରନ୍ତୁ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ କମ୍ ରୋଗରେ ପଡ଼ିଥାଏ। କେବେ ବି ଭାତ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଯଦି ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନା, ତେବେ ପ୍ରତ୍ୟେକ ଦିନ ସକାଳୁ ପାନ ମଧୁରୀ ମଧ୍ୟ ଖାଆନ୍ତୁ। ପାଣିରେ ଭେଦେଇକି ଖାଆନ୍ତୁ, ନହେଲେ ଏମିତି ଚୋବେଇକି ଖାଆନ୍ତୁ। ଯେଉଁମାନଙ୍କର ଛିଙ୍କ ବାରମ୍ବାର ହେଉଥାଏ, ସେମାନେ କେବେ ବି ପରଫ୍ୟୁମ୍ ବ୍ୟବହାର କରନ୍ତୁ ନାହିଁ। ପେଟର ଚର୍ବିକୁ କମାଇବା ପାଇଁ ଚାହୁଁଥିଲେ ରୁଟି ସହିତ ପିଆଜ ଖାଆନ୍ତୁ ଆଉ ଗରମ ପାଣି ସହିତ ଲେମ୍ବୁ ପକାଇକି ପିଅନ୍ତୁ। ସବୁବେଳେ ଚୁଟିକୁ ବାନ୍ଧି ରଖିବା ଦ୍ୱାରା ମସ୍ତିଷ୍କକୁ ତାକତ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 10ରୁ 12 କିସମିସ୍ ଭିଜେଇ ଦିଅନ୍ତୁ ଏବଂ ତା ପରଦିନ ସକାଳୁ ସେଇ କିସମିସ୍କୁ ଖାଆନ୍ତୁ ଆଉ ସେଇ ପାଣିକି ମଧ୍ୟ ପିଇ ଦିଅନ୍ତୁ। ଏମିତି ପ୍ରତିଦିନ କଲେ ଲିଭର ସଫା ହୋଇଯାଇଥାଏ, ହାର୍ଟ ଆଟାକ୍ ଆସିନଥାଏ ଆଉ ପାଇଲ୍ସ ମଧ୍ୟ ଭଲ ହୋଇଥାଏ। ଯଦି କାନରେ ପାଣି ପଶି ଯାଇଥାଏ, ତେବେ ପିଆଜ ରସକୁ 2ରୁ 4 ବୁନ୍ଦା କାନରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ହେବ ନାହିଁ। ଖାଦ୍ୟ ଖାଇସାରିବା ପରେ ଗାଧୋଉଥିବା ବ୍ୟକ୍ତି ଜଲ୍ଦି ବୁଢ଼ାବୁଢ଼ୀ ହୋଇଯାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ନିହାତି ଆସିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିଦେବେ। Thanks for watching. Jay Jagannath.